ଭେଟେରାନ୍ ଗାୟିକା ଅନୁରାଧା ପଡ଼ୱାଲ ଅଜାନ ଉପରେ ଏକ ବଡ଼ ବିବୃତି ଦେଇଛନ୍ତି। ହଜାର ହଜାର ଲୋକପ୍ରିୟ ଗୀତରେ ସ୍ୱର ଦେଇଥିବା ଗାୟିକା ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଭାରତରେ ଅଜାନ ପାଇଁ ଲାଉଡସ୍ପିକର ବ୍ୟବହାର ବନ୍ଦ କରିବା ଉଚିତ। ଅନୁରାଧା ଆହୁରି କହିଛନ୍ତି ଦେଶରେ ଏପରି ଅଭ୍ୟାସର ଆବଶ୍ୟକତା ନାହିଁ। ଅନୁରାଧା କହିଛନ୍ତି ଯେ ମୁଁ ଦୁନିଆର ଅନେକ ସ୍ଥାନ ପରିଦର୍ଶନ କରିସାରିଛି, ଭାରତ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଏହା ଦେଖିନାହିଁ। ମୁଁ କୌଣସି ଧର୍ମର ବିରୋଧୀ ନୁହେଁ, କିନ୍ତୁ ଏହାକୁ ଏଠାରେ ଜବରଦସ୍ତ ପ୍ରୋତ୍ସାହନ ଦିଆଯାଉଛି। ସେମାନେ ମସଜିଦରୁ ଲାଉଡସ୍ପିକରରେ ଅଜାନ ବଜାଉଛନ୍ତି। ଅନ୍ୟ ସମ୍ପ୍ରଦାୟମାନେ ପ୍ରଶ୍ନ କରନ୍ତି ସେମାନେ ଲାଉଡସ୍ପିକର ବ୍ୟବହାର କରିପାରିବେ, ଅନ୍ୟମାନେ କାହିଁକି ଏହା କରିପାରିବେ ନାହିଁ। ଗାୟିକା ଆହୁରି କହିଛନ୍ତି ମୁଁ ମଧ୍ୟ ପୂର୍ବ ଦେଶ ଗସ୍ତ କରିଛି, ସେଠାରେ ଲାଉଡସ୍ପିକର ଉପରେ ନିଷେଧାଦେଶ ଅଛି। ଯଦି ମୁସଲମାନ ଦେଶମାନେ ଏହାକୁ ନିରୁତ୍ସାହିତ କରୁଛନ୍ତି, ତେବେ ଭାରତରେ ଏପରି ଅଭ୍ୟାସଗୁଡ଼ିକର ଆବଶ୍ୟକତା କ'ଣ? ଯଦି ଏହି ଅଭ୍ୟାସ ଜାରି ରହେ, ଲୋକମାନେ ଲାଉଡସ୍ପିକରରେ ହନୁମାନ ଚାଳିଶା ବଜାଇବା ଆରମ୍ଭ କରିବେ। ଏହି କାରଣରୁ ସୃଷ୍ଟି ହେବାକୁ ଥିବା ପରିବେଶ ଭଲ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।